ଗୋଡ଼ଭଙ୍ଗା ଘାଟିରେ ଦୁର୍ଘଟଣା, ଦୁଇଟି ଝିଅଙ୍କୁ ଗୁଣ୍ଡ କରିଦେଲା ଗାଡ଼ି। ଉକ୍ତ ଘାଟିରେ ସବୁବେଳେ ସବୁ ସମୟରେ ଦୁର୍ଘଟଣା ଘଟୁଛି, ହେଲେ ବି ଠାକୁରମୁଣ୍ଡା ପ୍ରଶାସନ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇପାରୁନାହିଁ। ଏପଟେ ମାଆଙ୍କ ଉପରେ ଗାଡ଼ି ଚଢ଼ିଗଲାଣି। କେବେ ସୁଧୁରିବ ଗୋଡ଼ଭଙ୍ଗା ଘାଟିର ଅବସ୍ଥା? ଏଠାରେ ବହୁ ବାଙ୍କ ଏବଂ ଗଡ଼ାଣି ଥିବାରୁ ଗାଡ଼ିଗୁଡ଼ିକ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟୁଛି। ଏହା କହିବାର କାରଣ, ଗତକାଲି ରାତିରେ ଏକ ଲୁହା ପଥର ବୋଝେଇ ଗାଡ଼ିଟି ରାଞ୍ଚିରୁ ଢେଙ୍କାନାଳ ଯାଉଥିବା ବେଳେ ଗୋଡ଼ଭଙ୍ଗା ଘାଟିରେ ଦୁର୍ଘଟଣା ଘଟିଛି। ଆଗରୁ ଘାଟି ତଳକୁ ଗାଡ଼ି ଖସି ପଡ଼ୁଥିବା ବେଳେ ଏବେ କିନ୍ତୁ ମା ବନଦୁର୍ଗାଙ୍କ ବାହନ ମାଙ୍କ ଆଗରେ ଥିବା ଦୁଇଟି ସିଂହଙ୍କୁ ଗୁଣ୍ଡ କରିଦେଇଛି ଗାଡ଼ି। ଖାଲି ସେତିକି ନୁହେଁ, ଗାଡ଼ି ଠାକୁରାଣୀଙ୍କ ଉପରକୁ ମଧ୍ୟ ଚଢ଼ି ଯାଇଛି। ଏହାପରେ ସ୍ଥାନୀୟ ଲୋକେ ଏବଂ ଦେହୁରୀ ଉକ୍ତ ରାସ୍ତାରେ ତୁରନ୍ତ କିଛି ପ୍ରତିକାର ନ କଲେ ଆଗକୁ ଭୟଙ୍କର ବିପଦ ଥିବା କହିଛନ୍ତି। କେବେ ଏହାର ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଟିଭି ଲାଇଭ୍।